सारा कला मत पागल दीवाना तो पाइलो भूली गली सारा जमाना कितना लाके जी चेची के तले आई के 80 टका बेटा 320 लाख के जी छोट और 400 टका बट्टा उठ के छानी छानी अलग का टके रख होती हाथरे धिबो का पानी को पकड़ क्या देखो मेरा आटे खुरी टेने में इतने थोड़ा बाकी है सब बुधवार पहले गई थी ला लगन जाओ धोबो ये धोई दिस ना कुलकार कुलकार करो दियो दी साबुन के दोस आंटी की दियो ना दियो तो देखो मैं सरसो तेल दे दीछे प्राय 150 ग्राम बागेल प्राय तेल मुझे 150 ग्राम रो तेल दे सोरस तेल तो आम तेल हुए तो गरम हो गलान आम देखा गरम हो गलान देख मच छाड़ी दे पीसे बाकी
ଘଷି କରି ଟିକେ ଦେମି। ଓ ତାପରେ ପିଆଜ ଏଇଟା ମୁଁ ତିନିଟା ପିଆଜ କାଟିଥିଲି, ତିନି ପିଆଜ କି ଏବେ ଭାଜି ଦେଉଛି। ତୋ ଆର ଆଡ଼େ ମୁଁ ଏଇଟା ଗୋଟେ କରେଇ ବସେଇଛି ଗରମ, ଯେନ୍ଟାକି ଚିଙ୍ଗୁଡ଼ି ଭାଜିବି। ଆଉ ଏବେ ଦେଖୁନ ଆଡ଼େ ମସଲା ସଟଲି ମୁଁ ଯେନ୍ଟା ଗୋଟେ କରେଇ ବସେଇ ଦେଇଛେ, କରେଇ ଗରମ ହେଇଗଲାନ ତ ମୁଁ ଏବେ ଏତେ ଜଷ୍ଟ ଟିକେ ତେଲ ଦେମି ଜହ ନାଇଁ ଦିଏ, ଯେନ୍ଟାକି ମୁଇଁ ଚିଙ୍ଗୁଡ଼ି ଭାଜିବି। ଚିଙ୍ଗୁଡ଼ି ଧୋଇ ଦେଇଥିଲେ ପାଣି କେତେ ତ ବେଟା ଗିନା ତ ପାଣି କେତେ ତେଲ ଗରମ ହେଉଛି ଦେ ଜଲ୍ଦି। ପିଆଜ ଏଣେ ହେଉଛି ଆଉ ଏବେ ମୁଁ ଏଇଟା ତେଲ ଗରମ ହେଇଗଲା କି ଚିଙ୍ଗୁଡ଼ିକୁ ଛାଡ଼ିଦେଲି ଏବେ ଛାଡ଼ିଦେଲି। ଓ ଲାଲ କରି କରି ଭାଜି ଦେଉଛି। ଚାଲୁନ ଏବେ ହଳଦୀ ଦେଲି ଚାର ଚାମଚ, ତାପରେ ଏବେ ମୁଁ ଗରମ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, କମାଣ୍ଡରେ ନିଶ୍ଚୟ କହିବେ। ତାପରେ ଦେବି ମୁଁ ମିଟ୍ ମସଲା, ମସଲା ପାଣି ଏମିତି ସେଇ ଖୋଲି ଦେମି, ପାଣି ଟିକେ ନଗଲେ ନହେଲେ ପୋଡ଼ିଯିବ ମୋର ମସଲା।
ଗୁଡ଼ାକ ସବୁ ଥାକେ ରଖିଦେଲି। ଟମାଟୋ ଧୋଇ ଅଛି ମୁଁ, ଟମାଟୋଟି କାଟମା। ଟମାଟର ଦେବି ନହେଲେ ଖଟା ଲଗାବା, ଲାଇନ ପଲେଇଗଲା ଏଇଟା ତ ଭାବିଛି ଟିକେ। ଦେଖ ମସଲା ପୁରା ଯେନ୍ତା ତେଲ ସବୁ ବାହାରି ପଡ଼ିଲା ନା ମସଲାର, ତାପରେ ମୁଁ ଏଖିନି ତାପରେ ହେଟାକୁ ଲଗେଇଦେଲି। ମସଲା ମୋର ହେଇଗଲା ନ ଅଟୋମେଟିକ, ଫାଇନାଲି ମୋର ମସଲା ହେଇଗଲା। ତେଲ ବି ପୁରା ଦେଖନ୍ ପୁରା ତେଲ ଛୁଟି ଯାଉଛେ। ଟମାଟର ଟିକେ ହେବା ଲାଗି ଟାଇମ୍ ଲାଗ୍ବା ତ ମୁଁ ଟମାଟର ଦେଇକିରି ଟିକେ ଢାଙ୍କି ଦେମି। ଏବେ ଦେଖ ଆମର ମସଲା ବା ପାତଲ ହତାଟା କେନ୍ତା ହେଇଛି ଯେ ଲାଇନ ମସଲା ତ ଫାଇନାଲି ଦେଖନ୍ ମସଲା ପୁରା ହେଇଗଲାନ ଆଉ ପୁରା ତେଲ ଛୁଟିଗଲାନ। ମୋତେ କାଟିବା ପରେ ରାନ୍ଧା ହେଲେ ବହୁତ ଭଲ ଲାଗୁଛି। ପାଣି ଟିକେ ଜଷ୍ଟ ଦେଇଦେଉଛି, ଟମାଟରଟା ଟିକେ ସିଝିଯିବା, ମସଲା ତ ଆମର ଅଟୋମେଟିକ୍ ହେଇଗଲା ନା। ଟମାଟର ଟିକେ ଜଷ୍ଟ ସିଝିବା, ଚାଲୁନ ଦେଖମା ଆମର ତେଲ ପୁରା ବାହାରି ପଡ଼ିଲାନ। ଟମାଟର ବି ଦେଖନ୍ ପୁରା ସିଝିଗଲାନ ଟମାଟର। ଏବେ ଆମେ ଏଠି ଚିଙ୍ଗରି ଯେନ୍ ଭାଜି କରି ରଖି ସେ ପକେଇଦେମା। ଚିଙ୍ଗରି ଯେ ପକେଇଦେମା ଭାଜି କରି ରଖିଛେ, ଭଜା ହେଇଥିବା ଚିଙ୍ଗରି କେ ମୁଁ ପକେଇ ଦେଉଛେ। ଏଇଟା ପକେଇଦେଲି, ଦେଖିଲେ ଏନ୍ତା ଦିଶୁଛି। ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ ଆମା ଏସଟା ଏଇଟା ମାଜିମି। ହାତ ଧୋଇଦେଲି ମୁଁ, ଆମେ ତ ଭାଜିଛେ ଜହବେଲ ନାଇଁ ଦଉ ତ ଦେଖ ଚିଙ୍ଗରି ପୁରା ଫୁକ୍ ଫୁକ୍ ହେଇକିରି ତେଲ ପୁରା ବାହାରି ପଡ଼ିଲାନ। ଏଇଟା ଆମର ଚିଙ୍ଗରି ତାର୍ମାନେ ହେଇଗଲାନ। ତାପରେ ମୁଁ ଫୁଟାଲା ପାଣି ଦେମି, ଗରମ ପାଣି ଯେନ୍ତାକି ଗରମ ପାଣି ଦେମି। ଟିକେ ଜଷ୍ଟ ପାଣି ଦେମି ଫୁଟବା, ଫୁଟିଲେ ତାର ଝୋଲଟା ବହୁତ ଟେଷ୍ଟି ଆସେ। ତ ତାପରେ ଏଠି ଫାଇନାଲି ଆମର ହେଇଗଲା ତିଆର। ଆଉ ରହିଲା ନୁନ ଯେନ୍ଟାକି ସ୍ୱାଦ ଅନୁସାରେ ମୁଁ ନୁନ ଦେଉଛେ।
ଟିକେ ଗୁଳେଇ ଦେମି ତାପରେ ଫୁଟବାର ଲାଗି ପ୍ରାୟ ମୁଇଁ ଏଇଟା 10 ମିନିଟ୍ ଛାଡ଼ିଦେମି କେତେ ଦୂର ଫୁଟଲାନ ଚାଲୁନ ଦେଖମା ତ ଦେଖୁନ ଫାଇନାଲି ଯେନ୍ତା ପ୍ରାୟ ଫୁଟୁଛି ବଢ଼ିଆ ତା ଦିଶେ ମୋତେ ମନରେ ନିଶ୍ଚୟ କହିବେ ଆଉ ଜଷ୍ଟ ଆଉ ଟିକେ ଫୁଟିବା ଆମେ ତାକୁ ମୋର ଝୋଲଟା ଦେଖୁନ ପୁରା ପତଳା ଅଛି ଆଉ ଟିକେ ଜଷ୍ଟ ଭଲ ହେବା ଆମେ ଅଲଗାଇ ଦେମି ତ ଫାଇନାଲି ମଟନ୍ ହେଇଗଲାନ ଆଉ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେମି ଢାଙ୍କି ଦେମି ବଢ଼େଇଦେଲି ଦେଖ ଯେ ଫାଇନାଲି ଆମେ ଦୋକାନ ଯିବି ଯେନ୍ଟା ହେଇଥିଲା ଦେଖିବି ଆଡ଼େ ମୁଁ ଦାସା ଘର ନୁହେଁ ଗୋଟେ ଜ୍ୟାକେଟ୍ ଫାଇନାଲି ଦୋକାନ ବାହାରିଲେ ନା ଶୁକ୍ରବାର ବଜାର ଦିନେ ଆଉ ବଜାର ମାର୍କେଟ୍ ବାହାର ଧରିକରି ଯାଏସନ୍ ଆଜ୍ଞା ପଲାଲି ଫାଇନାଲି ବଜାର ଚାଲୁନ ମୁଁ ଏଛିନି ଶାଗ ରାନ୍ଧୁନି ମୂଲା ଶାଗ ଅଛି ମୂଲା ଶାଗ ରାନ୍ଧୁନି